ଦରଦାମ ବୃଦ୍ଧି ଓ ସିଏଏକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଗସ୍ତରେ ଯାଇଥିଲେ। ବାରିପଦା ନିକଟସ୍ଥ ବାଙ୍କିଶୋଳ ନିକଟରେ ମୁଖ୍ୟମନ୍ତ୍ରୀ ଆଦାନୀ କିସ୍ ଘରୋଇ ବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ସମାରୋହରେ ସାଂସଦ ଅଚ୍ୟୁତ ସାମନ୍ତ ଓ ଆଦାନୀ ଗ୍ରୁପର ଅଧ୍ୟକ୍ଷା ପ୍ରୀତି ଜି ଆଦାନୀ ଯୋଗ ଦେଇଥିଲେ। କିନ୍ତୁ କିସ୍ର ଏକ ଶାଖା ଏଠି ମୟୂରଭଞ୍ଜ ବାରିପଦା ବାଙ୍କିଶୋଳରେ ଖୋଲିଛି। ତେଣୁ ଏଇଟା ନାଁ ହେଉଛି ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏଥିରେ ପ୍ରଥମେ 1500 ପିଲା ପାଠ ପଢ଼ିବେ। କିସ୍ ଭୁବନେଶ୍ୱରରେ ଯାହା ସବୁ ସୁବିଧା ଅଛି, ଏଠି ସବୁ ସୁବିଧା ଅଛି। This is one program amongst others that we have established in Orissa. The Adani KISS School, I think, has a great future for the children of Mayurbhanj. ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କ ପାଇଁ 40ଟି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏହା ମଧ୍ୟରେ ରହିଛି ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇବା, ବ୍ରିଜ୍ ନିର୍ମାଣ, ସରକାରୀ ମହିଳା ମହାବିଦ୍ୟାଳୟର ବିଜ୍ଞାନ ଗୃହ ନିର୍ମାଣ ଭଳି ଅନେକ ପ୍ରକଳ୍ପ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀହରି ବଳଦେବଜୀଉ ମନ୍ଦିରର ଉନ୍ନତି ପାଇଁ 5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏହିସବୁ ସମାରୋହରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ସ୍ଥାନୀୟ ସାଂସଦ ଓ ବିଧାୟକ ଉପସ୍ଥିତ ରହିଥିଲେ। ନାଇଁ, ଅନୁଦାନ ପାଇଁ ଘୋଷଣା କରିଛନ୍ତି। ସେ ତ ଆଜି ବହୁ ଅନୁଦାନ ଘୋଷଣା କରିଛନ୍ତି। ସେଥିପାଇଁ ଆଜି ତ ଗୋଟେ ଅନୁଦାନ କହିନାହାନ୍ତି, ବହୁ ଅନୁଦାନ କରିଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ଭାବେ ବହୁତ ଗର୍ବିତ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି, ସବୁବେଳେ କିଛି କିଛି ନୂଆ ଜିନିଷ ଆମକୁ ଦେଇକି ଯାଆନ୍ତି। ସେଥିପାଇଁ ତାଙ୍କୁ ବହୁତ କୃତଜ୍ଞତା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।